नमस्कार ମୁଁ ଆଶୀର୍ବାଦ ଦେଖି ଭୁବନେଶ୍ୱରରୁ କହୁଛି। ପଞ୍ଚସୀମା ଅତିଥିମାନଙ୍କୁ ପ୍ରଥମେ ମୋର ନମସ୍କାର ଓ କବି କବୟିତ୍ରୀମାନଙ୍କୁ ମୋର ନମସ୍କାର ଓ ସାନମାନଙ୍କୁ ମୋର ସ୍ନେହ। ମୋର କବିତାର ଶୀର୍ଷକ ଆଜି ଆକାଶେ କେତେ ରଙ୍ଗ ଭରିଲା, କୋଠଘର ପଞ୍ଚମ ବାର୍ଷିକୀ ଆସିଲା। আজি আকাশে কি রঙ ভরিলা, মন মতাইয়া গীত গাইলা, কোঠঘর পঞ্চম বার্ষিকী আসিলা, গীত গোবিন্দ সদন কম্পিলা, কোঠঘর মম আসিলা, শুভ মুহূর্ত পাখি আসিলা, মঞ্চাসীন অতিথিঙ্ক ভাষণ, মঞ্চরে শোভা পাইলা জান, ঘন ঘন করতালি বাজিলা, সভা মধ্যরে সুন্দর শুভিলা, আজি আকাশে কি রঙ ভরিলা, গোবিন্দ গীত গোবিন্দ সদন কম্পিলা। স্বরঝঙ্কারে নিনন্দিত ହେଲା ଆଜି ପଞ୍ଚମ ବାର୍ଷିକୀ ସମାରୋହ। ମଧୁ ମଲ୍ଲର ସୁରେ ସୁରେ ଝଙ୍କୃତ ହୋଇ ଆଜି ଲାଗୁଛି ବାଜି ମଧୁର। ବିଦ୍ୟା ଈଶ୍ୱର ଗଣଙ୍କ କଣ୍ଠରୁ ଝରି ପଡ଼ୁଅଛି ଗୀତି କବିତାର ସ୍ୱର। ହୀରା ଲୀଳା ଭରା କବିତାର ଗୁଚ୍ଛ ମିଳିଥାଏ କବିତାର ଉପହାର। ଜନନୀ ଜଠାରୁ ଜନନୀ ଅମ୍ବିକା ଲେଖିଛନ୍ତି ବହୁ କବିତାର ସ୍ୱର। ଆଜି ସେହି ମହାଦ୍ରୁମ ସଂସାର ଚଳାଇ ତିନି ସନ୍ତାନକୁ ଜନ୍ମ ଦେଲେ। ଦୁଇଟି ସନ୍ତାନ କର୍ମକ୍ଷେତ୍ର ଗଲେ, ତୃତୀୟ ସନ୍ତାନ ବଢ଼ାଇ ତୋଳାଇ କୋଠ ଘରରେ ନାମିତ କରି ସଂସାରରେ ଜ୍ଞାନ ଦୀପ ଜାଳିଦେଲେ। ପଞ୍ଚମ ବର୍ଷର ବାଳକ ଶିଶୁକୁ ବିଖ୍ୟାତ କରିଲେ ମୁଖ୍ୟ ଅତିଥିଙ୍କ ମେଳରେ। ମା ମନ ଆଜି ନାଚେ ଆନନ୍ଦରେ, ପଞ୍ଚମ ବାର୍ଷିକୀ ଜନ୍ମଦିନରେ ମା ସଭିଙ୍କଠୁ ଆହ୍ୱାନ ଦେଇ ପୁସ୍ତକ ଉନ୍ମୋଚନ ପର୍ବ ପାଳନ କଲେ। ସେହି ଗଣ୍ଠିରନ ଆଗରୁ ବଢ଼ିବ, ମା ଖୁସିରେ ସଭିଙ୍କୁ ଆହ୍ୱାନ ଦେଲେ। ଏକତାର ଭାବ ରହିଲେ ମନରେ, ସର୍ବକାର୍ଯ୍ୟ ଅଗ୍ରଣୀ ହେବ ଭଲେ। ଆଜି ଆକାଶେ କି ରଙ୍ଗ ଭରିଲା, ଗୀତ ଗୋବିନ୍ଦ ସଦନ କମ୍ପିଲା, କୋଠଘର ଖିଲି ଖିଲି ଆସିଲା, ବୀଣା ପାଣିକା ସ୍ୱର ମିଳିଲା, ତାର ପଞ୍ଚମ ବାର୍ଷିକୀ ଜମିଲା, ମନେ ଆନନ୍ଦ ଉଲ୍ଲାସ ଖେଳିଲା, କଣ୍ଠରୁ ବୀଣା ପାଣିଙ୍କ ଅମୃତ ଝରିଲା, କୋଠଘର ଶିରରେ ପଡ଼ିଲା। କୋଠଘର ହେବ ଚିର ସବୁଜ ସୂର୍ଯ୍ୟର ଆଭା, ବୁଣିଦେବ ନାଲି ନାଲି ମୁରୁଜ, ଚାଲିବ ଉତ୍ସବ କେତେ ମଉଜ, ଏକତାର କରିବ ସବୁ ସହଜ। ଏଠି ଦିନ ସରେନା, ଏଠି ରାତି ସରେନା, ସେ ତ କୋଠଘରର ମନ ଆଇନା। ଝୁରୁଛି କଦମ୍ବ, ଏଠି ଝୁରୁଛି ମନ ମଇନା, କୋଠଘର ସରସ ସିନା, ସୁନ୍ଦର ଲାଗେ ଆମ ଇନ୍ଦିରା ଉପବନ, କବିତା ଆସର ଜମାନା। ଆଜି ଆକାଶେ କି ରଙ୍ଗ ଭରିଲା, ଖାଲି ତୁଳସୀ ଦୟଣା ବାସିଲା, ପ୍ରଭୁଙ୍କର ଚନ୍ଦନ କପୁରୀ ମହମହ ହୋଇ ସଭିଙ୍କ ମନକୁ ଛୁଇଁଲା। ଜଗା ନର୍ତ୍ତନ ବେଦୀରେ ବସିଲା, କୋଠଘରକୁ ଆଶିଷ ଭେଜିଲା, ଭକ୍ତ ଡାକକୁ ମନରେ ହେଜିଲା, କୋଠଘରର ବାର୍ଷିକ ଉତ୍ସବ ଚାଲିଲା। କୋଠଘର ଅମୃତମୟ ସୁନ୍ଦର ଗୀତି କବିତା ସଙ୍ଗୀତର ପାରାବାର। ଏ ତ ମାତା ସରସ୍ୱତୀଙ୍କର ସୁନ୍ଦର କବିତା ପୁଞ୍ଜର ମନ୍ଦିର ମୂଳାଧାର। ଏଇ କୋଠଘର ସରଗଠୁ ସୁନ୍ଦର, ସୁନାରୂପାଠାରୁ ମୂଲ୍ୟବାନ ହାର। କବି କବୟିତ୍ରୀଗଣ ବୀଣା ପାଣିଙ୍କର ଆଶିଷର ସମ୍ଭାର ଆଉ ଆଧାର। ଅମୃତ ଧାରା ବହି ବହି ଯାଏ, ଗୀତି କବିତା ସଙ୍ଗୀତର ସମାହାର। ଏ ତ କୋଠଘର, ଏ ତ କୋଠଘର, ସ୍ନେହ ପ୍ରେମ ମମତ୍ର ସାଗର। ନମସ୍କାର।